ଲାଗିଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବନ୍ଦ କୋଠରୀରେ ସଂକ୍ରମଣ ଅଧିକ ହେଉଛି, ଇଣ୍ଟରମିଟିଂ କମ୍ କରିବାକୁ ପାଣିଗ୍ରାହୀ ପରାମର୍ଶ ଦେଇଛନ୍ତି। ଘରେ ଓ ଅଫିସରେ ଏସି କମ୍ ବ୍ୟବହାର କରିବାକୁ ମଧ୍ୟ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ବହୁଚର୍ଚ୍ଚିତ ଝରଫୁଲ ମୃତ୍ୟୁ ମାମଲା, ଅନ୍ୟ ଜଣେ ସହଯୋଗୀ ଶେଖର ସ୍ୱାଇଁ ଗିରଫ। ଭୁବନେଶ୍ୱରରୁ ଶେଖର ସ୍ୱାଇଁ ଗିରଫ କଲା ଯାଜପୁର ପୋଲିସ। ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯାଇନି ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଲେ ଯେ ଜୁନ୍ ପ୍ରଥମ ସପ୍ତାହରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ମାଗଣାରେ କୋଭିଡ୍ ଟିକା ଘୋଷଣା କରି ଓଡ଼ିଶା ସରକାର ବୋଲି ଦାବି କଲେ ବିଜେପି। ଅନ୍ୟ କେତେକ ରାଜ୍ୟରେ ମାଗଣାରେ ଟିକା ବଣ୍ଟନ ପାଇଁ ଘୋଷଣା କରିସାରିଛନ୍ତି ବୋଲି କହିଲେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ